ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ୍ବ ପଣା, ଯେଉଁଟାକି ଆମର କଞ୍ଚା ଆମ୍ବରେ ପ୍ରସ୍ତୁତ ହୋଇଥାଏ। ଏଇଟା ପିଇବାକୁ ବହୁତ ଟେଷ୍ଟି ଓ ବନେଇବା ବି ବହୁତ ସହଜ। ଏହା ବହୁତ କମ୍ ସମୟରେ ହିଁ ତିଆରି ହୋଇଥାଏ ଆଉ ଖରାଦିନରେ ପିଇବାକୁ ଏହା ବହୁତ ହିଁ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ 2ଟା କଞ୍ଚା ଆମ୍ବକୁ ବଏଲ୍ କରି ନେଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ହାତରେ ଏମିତି ଭଲ ଭାବରେ ଚକଟି ଆମ୍ବର ସବୁ ଭିତର ଅଂଶକୁ ବାହାର କରିନେବା। ଯଦି ଆପଣମାନେ ଏମିତି କରିବାକୁ ଚାହୁଁନାହାନ୍ତି, ତ ଆମ୍ବର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ବଏଲ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆପଣଙ୍କୁ ଯେତିକି ପତଳା ବା ଗାଢ଼ ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହୋଇଗଲା। ଏବେ ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର, 1 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ବିଟ୍ ଲୁଣ, 1 ଚାମଚ ପଥର ଲୁଣ ବା ରକ୍ ସଲ୍ଟ। ଯଦି ଆପଣଙ୍କ ପାଖରେ ରକ୍ ସଲ୍ଟ ନାହିଁ, ତ ନର୍ମାଲ ଲୁଣ ମଧ୍ୟ ୟୁଜ୍ କରିପାରିବେ ଓ ସେଥିରେ 1 କପ୍ ଗୁଡ଼କୁ ମିଶାଇ ନେବା। ଆପଣମାନେ ଗୁଡ଼କୁ ସ୍ୱାଦ ଅନୁସାରେ ନେଇପାରିବେ। ତାପରେ ଏହି ମିକ୍ସଚରକୁ ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଏବେ ଆମର ହେଇଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିପାରିବା। ଆପଣ ଆପଣଙ୍କ ଅନୁସାରେ ପାଣି ଆଡ଼୍ କରି ଗାଢ଼ କିମ୍ବା ପତଳା କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଦେଖିଲେ ତ, କେତେ କମ୍ ସମୟରେ ଏହା ତିଆରି ହୋଇଗଲା। ଆମର ଆମ୍ବପଣା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗ୍ଲାସ୍ରେ କିଛି ବରଫକୁ ନେଇଛି। ଏବେ ରଖିଥିବା ଆମ୍ବପଣାକୁ ଗ୍ଲାସ୍ରେ ସର୍ଭ କରିନେବା। ଆମର ଏବେ ଥଣ୍ଡା ଥଣ୍ଡା ଆମ୍ବପଣା ରେଡ଼ି ହୋଇଗଲା। ଆପଣମାନେ ମଧ୍ୟ ଏହି ଖରା ଦିନରେ ଥଣ୍ଡା ଥଣ୍ଡା ଆମ୍ବପଣାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ଏହି ଆମ୍ବପଣାରେ ଗୋଟେ ଛୋଟ ଛୋଟ ପିଆଜ କାଟି ସେଥିରେ ଏଡ଼୍ କରି ଭାତ ସହିତ ମଧ୍ୟ ଖାଇପାରିବେ। ଭାତ ସହିତ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଖଟା ମିଠା ଫ୍ଲେଭର ସହିତ ଭାତକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ରେସିପିଟି ବହୁତ ହିଁ ଭଲ ଲାଗିବ। ଟ୍ରାଏ କଲା ପରେ ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ସେୟାର କରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।